ହେଇଛି, ଆଉ କିଛି କ୍ଷଣର ଅପେକ୍ଷାରେ ପ୍ରଭଞ୍ଜନ ହେଇଯିବ, ବିଭଞ୍ଜନ ହେଇଯିବ, ବିଧ୍ୱଂସ ହେଇଯିବ। ଏବଂ ସେଇ ଯେଉଁ ପଣା ଗୁଡ଼ିକ କିଭଳି ଭାବରେ ଚତୁର୍ପାର୍ଶ୍ୱ ରଥର ପଟ୍ଟାକୁ ମଣ୍ଡନ କରି ଭୂଭାଗକୁ ସ୍ପର୍ଶ କରିବ ଏବଂ ଚତୁର୍ପାର୍ଶ୍ୱ ପରିବେଷ୍ଟିତ ସମବେତ ଦେବତାମାନେ, ଦେବୀମାନେ, ସୂକ୍ଷ୍ମ ସତ୍ତାମାନେ, ଅଶରୀରୀମାନେ ଆହ୍ଲାଦ ମନରେ, ତୃପ୍ତ ଭାବନାରେ, ଆତ୍ମତୃପ୍ତି ଭାବନାକୁ ଅଙ୍ଗୀକାର କରି ତାକୁ ରସାନନ୍ଦ ସ୍ୱରୂପ ଆହ୍ଲାଦମୟ ଚେତନା ଭିତରେ ଅଙ୍ଗୀକାର କରିବ। ହୋ ହୋ, ଦେଖନ୍ତୁ ସମର୍ପଣ ଭାବ, ହରିବୋଲ, ହୁଳହୁଳି। ଆପଣ ଭକ୍ତ ବନ୍ଧୁ ପ୍ରାର୍ଥନାର ଏ ଭବ୍ୟ ପରଦା ଭିତରେ ଯେଉଁମାନେ ଉପଭୋଗ କରୁଛନ୍ତି, ସମର୍ପିତ ହେଇଯାଆନ୍ତୁ। ହୁଳହୁଳି, ହରିବୋଲ, ଯିଏ ଯେଉଁଠି ଅଛନ୍ତି ନା କାହିଁକି, ସମସ୍ତେ ଟିକେ ସମର୍ପଣ ଭାବନାରେ ଧ୍ୟାନସ୍ଥ ମୁଦ୍ରାରେ ମହାପ୍ରଭୁଙ୍କୁ ଡାକନ୍ତୁ, କାରଣ ସମବେତ ଆବେଗର ମୂଳ ହେଉଛନ୍ତି ସେ। ଆମେ ଏତିକି ପ୍ରାର୍ଥନା କରିବା, ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ କାଳାତିକ୍ରମ କରନ୍ତୁ। ଏହି କଥା ପ୍ରବାହକୁ ଜାରି ରଖିବା ପାଇଁ ମୁଁ ନିବେଦନ କରିବି ଆଶୁତୋଷ ମିଶ୍ର ମହାଭାଗଙ୍କୁ, ସେ ପ୍ରବାହକୁ ନିଶ୍ଚିତ ଭାବରେ ଶୁଣେଇବେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନିକଟରେ ଅଧରପଣା ପ୍ରସ୍ତୁତ ହୋଇସାରିଛନ୍ତି। ପୂଜାପଣ୍ଡା, ସାମନ୍ତ ସେବକ ବୈଦିକ ପଞ୍ଚୋପଚାର ବିଧିକୁ ଆଧାର କରି ପୂଜାରମ୍ଭ କରିଛନ୍ତି। ଆହା, ଫୁଲ ତୁଳସୀ ପଡ଼ିଲେ, ବର୍ତ୍ତମାନ ମହାପ୍ରଭୁ ଅଧରପଣାର ମଣୋହିକୁ ସ୍ୱୀକାର କରୁଛନ୍ତି। ପାଳିଆ ପଡ଼ିଆରେ ଡକା ପାଡୁଥିବେ, ଆଡ଼ ହୋ, ଆଡ଼ ହୋ, ଆଡ଼ ହୋ, ଶାନ୍ତ ମହାପ୍ରସାଦକୁ ସ୍ୱୀକାର କରୁଛନ୍ତି। ଆପଣମାନେ ଆଡ଼େଇ ଯାଆନ୍ତୁ, ଶୀଘ୍ରମ ଆପଣ ଦେଖିବାକୁ ପାଉଛନ୍ତି ମହାପ୍ରଭୁଙ୍କର ପାଳିଆ ପୂଜାପଣ୍ଡା ସାମନ୍ତ ଘଣ୍ଟି ବଜେଇ ଗୋଟିଏ ଗୋଟିଏ ଉପଚାର ମାଧ୍ୟମରେ ଉପଚାର ପ୍ରିୟ ବିଷ୍ଣୁଙ୍କୁ ଲାଗି କରୁଛନ୍ତି ଅଧରପଣା, ଆଉ ତାକୁ ପ୍ରଭୁ ନିଜେ ରଙ୍ଗାଧରରେ ସ୍ୱୀକାର କରୁଛନ୍ତି। ଏଠି ମହାପ୍ରଭୁ ନିଜେ ଭୁଞ୍ଜିଥାନ୍ତି ଯେଉଁ ସ୍ଥାନରେ ମହାଲକ୍ଷ୍ମୀ ରୋଷେଇ କରନ୍ତି। ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଆଉ ଜନାର୍ଦ୍ଦନ ଭୋଗ କରୁଛନ୍ତି, ଭୁଞ୍ଜୁଛନ୍ତି। ତା କ୍ରମ ଆପଣ ଦେଖିବାକୁ ପାଉଛନ୍ତି ନନ୍ଦୀ ଘୋଷ ରଥ ଉପରେ। ସଚରାଚର ଜଗତ ଆଜି ଆଶ୍ଚର୍ଯ୍ୟ ହେଉଛି। ଆଶ୍ଚର୍ଯ୍ୟ ପଶ୍ୟତି କଶ୍ଚିତେନ, ଯାହାଙ୍କୁ ଦେଖିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କୁ ଶୁଣିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କ ବିଷୟରେ କହିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଆଉ ଯାହାଙ୍କର ଲୀଳାକୁ ଜାଣି ସାରିବା ପରେ ଯିବ ଆଶ୍ଚର୍ଯ୍ୟ ହେଇ ଦି ହାତ ଉପରକୁ ଉଠେଇ ଦିଏ। ସେବକମାନେ ଯୋଡ଼ ହସ୍ତରେ ଚାହିଁକି ଅଛନ୍ତି, ମଣିମା ମହାବାହୁ ଆପଣ ସ୍ୱୀକାର କରୁଛନ୍ତି ଆଜିର ପ୍ରପାନକ। ଦର୍ଶକ ବନ୍ଧୁ, ପ୍ରାର୍ଥନାର ପରଦାକୁ ଦେଖି ଦି ହାତ ଉପରକୁ ଉଠେଇ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ। ଦୁରୁଶ୍ରୀ ପୟରେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ସମୁଦ୍ର ଯୋଉଠି ମହାପ୍ରଭୁଙ୍କର କରୁଣାର ସିନ୍ଧୁରୁ ଗୋଟିଏ ବିନ୍ଦୁ, ତାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଏ ପ୍ରକାର ସାମନ୍ତ ହେଉଛନ୍ତି ମହାପ୍ରଭୁ ଆମର। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ ଧ୍ୟାୟିତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସତରେ ଆମ ମହାପ୍ରଭୁଙ୍କ ଭଳି ସାମନ୍ତ ସଚରାଚର ଜଗତର କୌଣସି। ସର୍ବଶେଷରେ ପ୍ରପାନକ ନୈବେଦ୍ୟକୁ ନିବେଦନ କରୁଛନ୍ତି ଏବଂ ତାର ପରେ ଦୈତାପତି ସେବକଙ୍କ ଦ୍ୱାରା ବିଘଟନ ହେବ, ଅଧର ହାଣ୍ଡି ଭାଙ୍ଗିବ। ହରିବୋଲ ହୁଳହୁଳି ପକେଇବା ପାଇଁ ଅସଂଖ୍ୟ ଭକ୍ତ, ଅସଂଖ୍ୟ ଜନତା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ରହିଛନ୍ତି। ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେତେବେଳେ ସେ ମୁହୂର୍ତ୍ତ ଆସି ପହଞ୍ଚିବ, ଆପଣ ଦୟା କରିବେ, ନିଜ ରଙ୍ଗାଧରକୁ ଚୁମ୍ବନ କରିଥିବା ପ୍ରପାନକକୁ ଜଗତକୁ ଦାନ କରିବେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥ ଉପରେ କ୍ଷୀରସାଗରର ଭ୍ରମ ସୃଷ୍ଟି କରିଥିବା ଅଧରପଣା ନିବେଦିତ ହେଇଛି। ବିଧାତ୍ରୀ ଧନ୍ୟ ହେଇଛନ୍ତି, ଭୂଦେବୀ ସ୍ୱୀକାର କରିଛନ୍ତି। ମହାପ୍ରଭୁଙ୍କର ଅଧର ପଣାରୁ କଣିକାଏ ପାଇ ସଚରାଚର ଜଗତର ସମସ୍ତ ଜୀବ ଧନ୍ୟ ହେଇଛନ୍ତି। ପ୍ରେତ ଅଶରୀରୀ ମାନେ ନିଜକୁ କୃତାର୍ଥ ମଣିଛନ୍ତି। ମଣିମା ଆପଣ ସମସ୍ତଙ୍କୁ ଦୟା କରନ୍ତି, ସମସ୍ତଙ୍କ ପ୍ରତି ଆପଣଙ୍କର କରୁଣା ରହିଛି। ଦର୍ଶକ ବନ୍ଧୁ, ବିଶ୍ୱାସ ଅଛି ମହାପ୍ରଭୁଙ୍କର ତୁମ୍ବାକୃତି ଅଧର ହାଣ୍ଡି ଯେଉଁଥିରେ ଅଧରପଣା ନିବେଦିତ ହେଇଥିବ, ସେଥିରୁ ଖପରାଏ ଯଦି ଆପଣଙ୍କ ଘରେ ଥିବ, ଆପଣଙ୍କ ଘରେ ପ୍ରେତ ବାଧା ହେଇପାରିବନି। ସେଥିପାଇଁ ମହାପ୍ରଭୁଙ୍କର ଅଧର ହାଣ୍ଡିରୁ କଣିକାଏ ଲାଭ କରିବା ପାଇଁ, ଖପରାଟେ ଲାଭ କରିବା ପାଇଁ